ରାସ୍ତା ନଥାଇ ଏବେ ବି ହନ୍ତସନ୍ତ ଝୁଲାସାହି ଗ୍ରାମବାସୀ। ଦେଶ ସ୍ୱାଧୀନତାର 77 ବର୍ଷରେ ମଧ୍ୟ ଲୋକେ ଆଜି ସରକାରୀ ଯୋଜନାର ସୁବିଧା ପାଇବା କଷ୍ଟକର ହୋଇପଡ଼ିଛି। ଏଥିରେ କାହାର ଅବହେଳା ରହୁଛି, ତାହା କହିବା ମୁସ୍କିଲ। କେନ୍ଦ୍ର ହେଉ ଅବା ରାଜ୍ୟ ହେଉ, ସାଧାରଣ ଲୋକଙ୍କ ଲାଗି ଯୋଜନା ପରେ ଯୋଜନା ମାଳମାଳ ପ୍ରସ୍ତୁତ କରି ଲୋକାର୍ପିତ କରୁଛନ୍ତି। କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନା, ତାର ତଥ୍ୟ ବୋଧେ ସରକାର ଠିକ୍ରେ ପାଇପାରୁନାହାନ୍ତି, ତାହା ଏବେ ବି ପ୍ରଶ୍ନବାଚୀ। କାରଣ ଗୋଟେ ପରେ ଗୋଟେ ଯୋଜନା ଆସୁଛି, ଲୋକେ ସେହି ଯୋଜନା ଗୁଡ଼ିକର ଅନିୟମିତତା, ଅପପାରଗତା କିମ୍ବା ହଡ଼ପ ଉପରେ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି। ତେବେ ସରକାର କୋଟି କୋଟି ଟଙ୍କା ବିନିମୟ କରି ଲୋକଙ୍କ ସୁବିଧା ଆଶା କରୁଥିବା କହୁଥିବା ବେଳେ ପ୍ରକୃତରେ ଲୋକେ ଉପକୃତ ହୋଇନାହାନ୍ତି କାହିଁକି? ଏଥିରେ ପ୍ରକୃତ ଦାୟୀ କିଏ? କେବେ ହେବ ତାର ପ୍ରତିକାରକ? ତେଣୁ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୁଅନ୍ତି। ହେଲେ ଆମେ କହୁଛୁ ଏପରି ଏକ ଅବହେଳିତ ଗାଁ ବିଷୟରେ। ଅଭିଯୋଗ ଅନୁସାରେ ରାସ୍ତା ନଥାଇ ଜନନୀ ଯନ୍ତ୍ରଣାରେ ମୃତ ଘଟି ସାରିଛି ଏ ଗାଁରେ। ଖବର ପାଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ ଏ ଗାଁରେ, କିନ୍ତୁ ଏଠି ପ୍ରତିଶ୍ରୁତି କେବଳ ପାଣିର ଗାର। ଆଜ୍ଞା, ଆମେ କହୁନୁ, ଏକଥା କହୁଛି ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ପୁଟୁରପଡ଼ା ଗ୍ରାମ ପଞ୍ଚାୟତର ଝୁଲାସାହି ଗ୍ରାମବାସୀ। ସେମାନଙ୍କର ଅଭିଯୋଗ ପ୍ରକାରେ ବହୁ ପୂର୍ବତନ ଅବସ୍ଥିତ ଏହି ଗାଁକୁ 2018 ମସିହାରେ ପ୍ରଥମ କରି ମାଟି ରାସ୍ତାଟିଏ ସରକାରଙ୍କ ଦ୍ୱାରା ମିଳିଥିଲା। ହେଲେ ବିଭିନ୍ନ ସମୟରେ ବର୍ଷାରେ ରାସ୍ତା ନଷ୍ଟ ହୋଇଗଲାଣି। ବେଳେବେଳେ ଯଦି କାହାର ଦେହ ଅସୁସ୍ଥ ହୁଏ, ତେବେ ଆମ୍ବୁଲାନ୍ସ କଥା ଛାଡ଼, ବାଇକ୍ରେ ମଧ୍ୟ ମେଡ଼ିକାଲ ଯିବା ସମ୍ଭବ ହୁଏ ନାହିଁ। ଏଥିସହ ଏଠାରେ ଗୋଟିଏ ବ୍ରିଜ୍ଟିଏ ନଥିବା ହେତୁ ବର୍ଷା ଦିନେ ଯାତାୟାତ କରିବା କଷ୍ଟକର ହୋଇଯାଉଛି। ପୂର୍ବରୁ ବର୍ଷା ବେଳେ ଏହି ରାସ୍ତାର ଜଣେ ବ୍ୟକ୍ତି ପାରି ହେବାକୁ ଯାଇ ଭାସିଯାଇ ନିଖୋଜ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଆଖପାଖ ଅଞ୍ଚଳର ପ୍ରାୟ ସାତ ଗୋଟି ଗ୍ରାମବାସୀଙ୍କର ମଧ୍ୟ ସେହି ରାସ୍ତା ଓ ବ୍ରିଜ୍ ଲାଗି ସମାନ ଅଭିଯୋଗ ରହିଛି। ସମସ୍ତ ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ନଥିବା ହେଉଥିବା ଅଭିଯୋଗ କରି ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଉଥିବା କହିଛନ୍ତି ଗ୍ରାମବାସୀ। ତେଣୁ ପ୍ରଶାସନ ଏହି ଗାଁକୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।